ହାଏ, ନମସ୍କାର। ଆସନ୍ତୁ, ଆଜି ଆମେ ଗୋଟିଏ ସୁନ୍ଦର ଓ ହେଲ୍ଦି ବ୍ରେକଫାଷ୍ଟ ତିଆରି କରିବା। ପ୍ରଥମେ ଆମେ କିଛି ଅରୁଆ ଚାଉଳ ଓ ବିରିକୁ ଭଲ ଭାବରେ ଧୋଇକି କିଛି ସମୟ ବତୁରେଇ ରଖିବା। ସେହି ସମୟ ଭିତରେ ଆମେ ପିଠଉର ସ୍ୱାଦିଷ୍ଟ ବଢ଼ିବା ପାଇଁ ଅଳ୍ପ ନଡ଼ିଆ, ଗୋଟା ଗୁଜୁରାତି ଓ ଗୋଲମରିଚ ଏବଂ କିଛି କାଜୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିବା। ତାପରେ ବତୁରେଇ ରଖିଥିବା ଚାଉଳ ଓ ବିରିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ପିଠଉ ପ୍ରସ୍ତୁତ କରିବା। ରଖିଥିବା ନଡ଼ିଆ ପେଷ୍ଟ ଓ ପିଠଉକୁ ଭଲ ଭାବରେ ଗୋଳେଇବା। ତାପରେ କିଛି କାଟିକି ରଖିଥିବା ଛୋଟ ଛୋଟ ନଡ଼ିଆ, ବାଦାମକୁ ପକାଇବା। କିଛି ସମୟ ଘୋଡ଼େଇକି ରଖିବା। ତାପରେ କିଛି ଗୁଡ଼, ଅମୁଲ ଗୁଣ୍ଡକୁ ମିଶାଇ ଭଲ ଭାବରେ କିଛି ସମୟ ଗୋଳେଇବା। ପିଠଉ ପ୍ରସ୍ତୁତ ହେଲା ପରେ ଆଉ ଗୋଟେ ଛୋଟ ଖୋଲା ପାତ୍ରରେ ଅଳ୍ପ ତେଲ ନେବା। ଗ୍ଲାସ୍ ଭିତରେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତେଲ ଲଗାଇବା, ଯାହାଦ୍ୱାରା ପିଠାଟି ଖୁବ୍ ସହଜରେ ବାହାରକୁ ବାହାରି ପାରିବ। ସେହି ଗ୍ଲାସ୍ରେ ପିଠଉକୁ ଦେବା। ଗ୍ଲାସ୍ରେ ପୂର୍ଣ୍ଣ ପିଠଉ ଦେବାନି, କାରଣ ପିଠଉ ସିଝିବା ପରେ ସେ ଉପରକୁ ଫୁଲି ଉଠିବ। ତାପରେ ଆମେ ଗୋଟେ ବଡ଼ ପାତ୍ରରେ କିଛି ପାଣି ନେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇବା। ହାଇ ଫ୍ଲେମ୍ ଦେବା। ସବୁ ଗ୍ଲାସ୍କୁ ସେଇ ପାଣି ଭିତରେ ଭଲ ଭାବରେ ରଖିବା। ତାପରେ ସେଇ ପାତ୍ରକୁ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 10 ମିନିଟ୍ ସିଝେଇବା। ତାପରେ ପିଠାଟି ଭଲ ଭାବରେ ସିଝି ଯାଇଥିବ। ଗରମ ପାଣିରୁ ସବୁ ଗ୍ଲାସ୍କୁ ବାହାର କରି 2 ମିନିଟ୍ ଥଣ୍ଡା ହେବାକୁ ଦେବା। ଗ୍ଲାସ୍ରୁ ମଧ୍ୟ ଭଲ ଭାବରେ ପିଠାଟି ବାହାରକୁ ବାହାରି ଆସିବ। ତାପରେ ପିଠାକୁ କେକ୍ ଆକାରରେ କାଟିକି ଖାଇପାରିବେ। ଟେଷ୍ଟ ଖୁବ୍ ସୁନ୍ଦର। ଆପଣ ବି ଥରେ ବନେଇ ଦେଖନ୍ତୁ।